ବିଜେଡି ବିଳମ୍ବ ବିଦ୍ରୋହ। ଟିକେଟ ଘୋଷଣାରେ ବିଳମ୍ବକୁ ନେଇ ବିଜେଡି ନେତା ଓ କର୍ମୀଙ୍କ ଅସନ୍ତୋଷ। ବିଧାୟକ ଏବଂ ଆଶାୟୀ ପ୍ରାର୍ଥୀଙ୍କ ବିଦ୍ରୋହ, ଦଳ ଛାଡ଼ିବାକୁ ଚେତାବନୀ। 39 ଆସନରେ ଅଡୁଆ ଅଙ୍କ ବଢ଼ାଇଛି ବିଜେଡି ସୁପ୍ରିମୋଙ୍କ ମୁଣ୍ଡବିନ୍ଧା। ଟିକେଟ ଘୋଷଣାରେ ବିଳମ୍ବ, ବିଜେଡିରେ ବିଦ୍ରୋହ। ଟିକେଟ ଘୋଷଣା ଯେତିକି ବିଳମ୍ବ ହେଉଛି, ନେତାଙ୍କ ଆଶଙ୍କା ସେତିକି ବଢ଼ୁଛି। ତୁରନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ଦାବିରେ ତାତିଲେଣି ତୃଣମୂଳ ସ୍ତରର କର୍ମୀ। ଇଏ ହେଉଛି ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ବାସଭବନର ଦୃଶ୍ୟ। ଅନୁଗୁଳରେ ବିଜେପି 2 ତାରିଖରୁ ପ୍ରାର୍ଥୀ ଘୋଷଣା କରିଥିଲେ ବି କାହିଁକି ରଜନୀକାନ୍ତ ସିଂଙ୍କ ନାଁ ଘୋଷଣା କରୁନି ବୋଲି ପ୍ରଶ୍ନ କରି ତୁରନ୍ତ ଘୋଷଣା କରିବାକୁ ଦାବି କରିଛନ୍ତି ଅନୁଗୁଳର ଶତାଧିକ ବିଜେଡି କର୍ମୀ। ଏପରିକି ରଜନୀକାନ୍ତ ସିଂଙ୍କୁ ଟିକେଟ୍ ନ ମିଳିଲେ କାଉନସିଲରମାନେ ସାମୂହିକ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ସ୍ୱାଧୀନ ଲଢ଼ିବାକୁ ପ୍ରସ୍ତୁତି କରିବୁ ବୋଲି ଦୃଢ଼ ସ୍ତରରେ ସମର୍ଥକମାନେ ଶୀର୍ଷ ନେତୃତ୍ୱକୁ ଦେଇଛନ୍ତି ଚେତାବନୀ। ସେପଟେ ଅନୁଗୁଳ ବିଧାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି ଟିକେଟ୍ ଘୋଷଣାରେ ବିଳମ୍ବ ହେଉଥିବାରୁ ସମର୍ଥକଙ୍କ ମନରେ ଆଶଙ୍କା ଦେଖାଦେଇଛି। ମୁଁ ଯାହା ଆମ ମାର୍କେଟ ଅନୁଗୁଳ ଉପରେ ଫିଲ୍ କରୁଛି, ମଣ୍ଟୁ ବାବୁ ଛଡ଼ା ଫାଇଟ୍ ଦେଲା ଭଳିଆ ଲୋକ ଗୋଟେ ଜଣେ ନାହିଁ ନେତା। ଆଉ ଯଦି ମଣ୍ଟୁ ବାବୁ ନ ପାଏ ତାହେଲେ ପ୍ରାୟ ଭୋଟ ମାନେ ବିଜେପି ନିହାତି ଭାବରେ ୱିନ୍ କରିବ ବା ସୁଇକିନି ଆସିବ। ଆଉ ଅନ୍ୟ ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି ଅନଫିଟ୍, ତାଙ୍କ ପାଇଁ ତାଙ୍କ ପାଖରେ ଦଳୀୟ ମାନେ ନେତା ନାହାନ୍ତି, କୌଣସି କର୍ମୀ ନାହିଁ କି କୌଣସି ୱାର୍ଡ଼ ମେମ୍ବର ବି ନାହାନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରାର୍ଥୀତ୍ୱ ଘୋଷଣା କରିସାରିଛନ୍ତି ଏବଂ ସେମାନଙ୍କର କର୍ମୀ ନିଶ୍ଚିତ ଭାବରେ ଆମ କର୍ମୀଙ୍କୁ ସୋସିଆଲ ମିଡ଼ିଆରେ ଏଠି ତାଇଟା ପରା କରୁଛନ୍ତି, ତ ସେଇଟା ଅସହ୍ୟ ହେଉଛି ଆମର। ମୁଁ ନିଜେ ଜାଣିଛି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବି ମୋର ଆଶା ଅଛି ମୋ ନାଁ ନିଶ୍ଚିତ ଭାବରେ ଘୋଷଣା ହେବ। କେବଳ ଅନୁଗୁଳ ନୁହେଁ, କେନ୍ଦ୍ରାପଡ଼ା, ନୀଳଗିରି, ବରିଠୁ ନେଇ ବାଲିକୁଦା ପର୍ଯ୍ୟନ୍ତ ସବୁଠି ସମାନ ସ୍ଥିତି। ଟିକେଟ୍ ଘୋଷଣାରେ ବିଳମ୍ବ ଓ ଆମଦାନୀ ନେତାଙ୍କୁ ନେଇ ତାତିଲେଣି ଦଳୀୟ ନେତା ଓ କର୍ମୀ। କେନ୍ଦ୍ରାପଡ଼ାରେ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କୁ ଦଳ ଆମଦାନୀ କରି ଟିକେଟ୍ ଦେବାକୁ ଯୋଜନା କରୁଥିବା ବେଳେ ଯୁଦ୍ଧଙ୍କ ଦେଇ ଟାକରା ଦେଇଛନ୍ତି ପୂର୍ବତନ ବିଧାୟକ କିଶୋର ତରାଇ ଏବଂ ସିପ୍ରା ମଲ୍ଲିକ। ସେହିପରି ନୀଳଗିରିରେ ବି ଆମଦାନୀ ନେତା ସୁକାନ୍ତ ନାୟକଙ୍କୁ ନେଇ ଖପା ସନ୍ତୋଷ କଟୁଆ। ସୁନନ୍ଦ ଦାସଙ୍କୁ ପ୍ରାର୍ଥୀ ନକରି ବିଶ୍ୱ ମଲ୍ଲିକଙ୍କୁ ପ୍ରାର୍ଥୀ କଲେ ଦଳ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି ବରୀର ଅନେକ ବିଜେଡି ନେତା। ବାଲିକୁଦା ଟିକେଟ୍ ଘୋଷଣା ବିଳମ୍ବ ହେଉଥିବା ବେଳେ ବିଧାୟକ ରଘୁନନ୍ଦନ ଦାସ ଏବଂ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଛକାପଞ୍ଜା। ନବୀନ ନିବାସ ସାମ୍ନାରେ ବାରମ୍ବାର ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଶାୟୀ ପ୍ରାର୍ଥୀ ଗୋଷ୍ଠୀ। ସେହିପରି ଟିକେଟ୍ ଘୋଷଣା ବିଳମ୍ବ ଭିତରେ ବୁନୁ ପାଇଁ ଲଢ଼େଇକୁ ନେଇ ଉଠୁଛି ପଡ଼ୁଛି ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀ। ବିଜେଡ଼ିରେ ତୁମର କ'ଣ ନାହାନ୍ତି, ତୁମେ ସେଇ ତୁମରି ଦଳରୁ କାହାକୁ ବାଛୁନ, ତୁମେ ନେଇକିରି ବିଦ୍ରୋହ ଆଜି ରାଜରାସ୍ତାକୁ ବିଜେଡ଼ି ଲୋକ ଓହ୍ଲାଇଛନ୍ତି, ହୁଏତ କ'ଣ ହେଇପାରେ ଅଲଗା କଥା, କିନ୍ତୁ ଗଣେଶ ବାବୁ ଯେଉଁ ଆଶା ନେଇ ଯାଇଛନ୍ତି ମୁଁ ବିଧାନସଭାକୁ ଯିବି, ସେ ଜିବିରେ ରହିଯିବ, ଜିବି ରହିଯିବ, କିନ୍ତୁ ସେ ବିଧାନସଭା ମାଟି ସ୍ୱପ୍ନ ହୋଇଗଲା। ସେ ଯେଉଁ ବିଧାନସଭା 2 ଥର ଯାଇଛନ୍ତି ତାଙ୍କୁ କଂଗ୍ରେସ ବହୁତ କିଛି ଦେଇଛି, ସେ ତାଙ୍କ ନିଜ ମୁହଁରେ ମାନୁଥିଲେ, କିନ୍ତୁ ବିଜେଡି ଲୋକ ତାକୁ କେମିତି କେଉଁ ଆଙ୍ଗଲ ନେଉଛନ୍ତି ମୁଁ ଜାଣିପାରୁନି। ବହୁମାଂଶ ଆଶାୟୀ, ଗତକାଲି ଆମେ ଯାଇଥିଲୁ, ଆମର ଶୀର୍ଷ ନେତୃତ୍ୱ ଶ୍ରୀଯୁକ୍ତ ପ୍ରଣବ କୁମାର ଦାସ କହିଲେ ତମେ ଆରାମସେ ଯାଅ ନୀଳଗିରିରେ, ତମେ ପ୍ରଚାର ଆରମ୍ଭ କରିଦିଅ, ପ୍ରଚେଷ୍ଟା ଆରମ୍ଭ କରିଦିଅ, ଟିକେଟ୍ ତୁମ ସପୋର୍ଟରେ ଅଛି, ଜନସମର୍ଥନ ତୁମ ସପୋର୍ଟରେ ଅଛି। ଆଉ ଯେଉଁ ବିଗତ ଦିନର ବିଧାୟକ ସୁକାନ୍ତ ନାୟକ ଯେଉଁ ଦଳଟିଆ ନୀତି ଧରି ଦଳକୁ ଡେଇଛନ୍ତି, ତେଣୁ ନୀଳଗିରିରେ କୌଣସି ବିଜୁ ଜନତା ଦଳର କର୍ମୀ ସନ୍ତୋଷ ଖଟୁଆଙ୍କୁ ଛାଡ଼ିକି ଯାଇତେ ନାରାଜ, ତେଣୁ ଟିକେଟ୍ ଦେବ। ତେଣୁକରି ଆମେ ତଳସ୍ତରରେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକ ଆମକୁ ପ୍ରଶ୍ନ କରୁଛନ୍ତି, ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ମୁଖ୍ୟ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ଙ୍କୁ ଏବଂ ବବି ଭାଇଙ୍କୁ ଏ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ଯଦି ଆମ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀତ୍ୱ ଡିକ୍ଲେୟାର କରନ୍ତି ତାହେଲେ ଆମେ ବହୁତ ଜଲ୍ଦି ଆମେ ନିଜ ନିଜ କର୍ମରେ ଲାଗିବୁ। ଶ୍ରୀ ରଘୁନନ୍ଦନ ଦାସ ସେ ବିଜେପିରୁ ଯାଇ ତାଙ୍କୁ 2019 ମସିହାରେ ତାଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ସିଏ ଜିତିବା ପରେ ଦଳୀୟ କର୍ମୀଙ୍କୁ ଅଣଦେଖା କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ତା ପ୍ରତି ସେ ଭୃକ୍ଷେପ ନ କରି
से तांकर बीजेपी कर्मी मानक नहीं सेठी बालिकुदार से राजनीति कले तेणु आम चाहूँ तुम से कौन से दल किसी कार्य करना कि कौन से लोक भी नहांती दलय लोक तेणु तक टिकेट न देवाई आज दाबी बीजेडी 108 प्रार्थी घोषणा करता बेले बीजेपी ठू पछरे पड़ी 39 आसन को नहीं अंक छुटु ना बेले प्रथम पर्यायर भोट पड़ा थोड़ा नरला मोहना जयपुर भी प्रार्थी चयन बीजेडी सुप्रीमो को मुंडबिंधा बढ़ाई भुवनेश्वर कैमेरा पर्सन सनातन बेहरा सुशांत साहू और दिव्यज्योति महांति रिपोर्ट अर्गस मोबाइल फोन और सांगसाथी आपण पिलाटीर पाठपढ़ा और कैरियर को प्रभावित करुचि कि आपण से ब्रत कि तेज आज ही आसतु आपण चाहूबा मन लगे संपूर्ण आवासिक स्कूल गुरुकुल गोठपाटन भुवनेश्वर। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।